ଭୁବନେଶ୍ୱରର ଲକ୍ଷ୍ମୀ ସାଗର ପରେ ଏବେ କଟକ ସହରର ରାଣୀହାଟ ଛକରେ ଚାଲିଥିଲା ସେକ୍ସ ରାକେଟ୍, ଏବଂ ଏହି ସେକ୍ସ ରାକେଟ୍ ଠାବ କରିଛି ମଙ୍ଗଳାବାଗ ଥାନା ପୁଲିସ୍। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବି। ଏ ହେଉଛି ସେହି ଘର ଯେଉଁ ଘରେ ସେକ୍ସ ରାକେଟ୍ ଚାଲିଥିବାର ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ମଙ୍ଗଳାବାଗ ଥାନା ପୁଲିସ୍କୁ, ଏବଂ ସ୍ପେଶାଲ୍ ସ୍କ୍ୱାଡ୍ ଆସିକି ଏହି ଘରେ ରେଡ୍ କରିଥିଲା, ଏବଂ ରେଡ୍ କରିବା ପରେ ତିନି ଜଣଙ୍କ ସହିତ ଜଣେ ମହିଳାଙ୍କୁ ଅଟକ ରଖିଥିବା ଗିରଫ କରିଛି ମଙ୍ଗଳାବାଗ ଥାନା ପୁଲିସ୍। ଏବଂ ସେ ଯେଉଁ ତିନି ଜଣ ପୁରୁଷ ଥିଲେ ତାଙ୍କ ଭିତରେ ଦୁଇ ଜଣ ଗ୍ରାହକ ଥିଲେ, ଏବଂ ଜଣେ ତାଙ୍କର କିଙ୍ଗପିନ୍ ଯାହାକୁ କୁହାଯାଏ ସେ ମଧ୍ୟ ସେଥିରେ ସାମିଲ ଥିଲେ, ଏବଂ ଜଣେ ମହିଳାଙ୍କୁ ଗିରଫ କରିଛି ବର୍ତ୍ତମାନ ମଙ୍ଗଳାବାଗ ଥାନା ପୁଲିସ୍। ମୁଁ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖାଇବି। ଏ ହେଉଛି କଟକ ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳ ରାଣୀହାଟ ଛକ, ଏବଂ ଏହି ଘରେ ଏହି ଭଡ଼ା ଘରେ ଚାଲୁଥିଲା ସେକ୍ସ ରାକେଟ୍। କିନ୍ତୁ ଯେତେବେଳେ ମୁଁ ଏହାର ଭିତର ଦୃଶ୍ୟ ଦେଖାଇବି, ସେ ଦୃଶ୍ୟ ଦେଖିଲେ ନିହାତି ଭାବରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକିନା ସେ ଯେଉଁ ଭିତରର ଦୃଶ୍ୟ ଯଦି ଦେଖିବେ ଘର ଦୃଶ୍ୟ, ତାହେଲେ ସେ ପୁରାପୁରି ଭାବରେ ଭିନ୍ନ ପ୍ରକାରର ଏ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବରେ ସେ ସରୁଆ ରାସ୍ତାଟି ଯାଇଛି, ଏବଂ ସେ ରାସ୍ତାରେ ଯେଉଁ ସରୁଆ ରାସ୍ତାରେ ଯେଉଁ ସିଡ଼ିଟି, ଏ ସିଡ଼ିର ଦୃଶ୍ୟ ଦେଖୁଥିବେ। ଆମେ ଯେତେବେଳେ ଫିଲ୍ମ ଦେଖୁ, ଫିଲ୍ମରେ ଅନେକ ଏମିତି ଦୃଶ୍ୟ ଆସେ, ସେ କୋଲକାତା ହଉ, ମୁମ୍ବାଇ ହଉ, ଦିଲ୍ଲୀ ହଉ, ଏଭଳି ଅଞ୍ଚଳର ମଧ୍ୟ ଏଭଳି ଭାବରେ ଘର ବା ଯେଉଁ ସେକ୍ସ ରାକେଟ୍ ଚାଲେ ସେ ଘର ଦେଖାଯାଇଥାଏ। କିନ୍ତୁ ଏଠି ଯଦି ଘର ଦେଖିବେ ଏଠି ଆଶ୍ଚର୍ଯ୍ୟ ହୋଇଯିବେ ଯେ କଟକ ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳ ରାଣୀହାଟ ଛକରେ ଚାଲିଥିଲା ସେକ୍ସ ରାକେଟ୍, ଏବଂ ଏହି ସେକ୍ସ ରାକେଟ୍କୁ ଠାବ କରିବାରେ ସଫଳ ହୋଇଛି ମଙ୍ଗଳାବାଗ ଥାନା ପୁଲିସ୍। ଏବଂ ଯଦି ଦୃଶ୍ୟ ଆପଣ ଦେଖିବେ, ଯେହେତୁ ଜଣେ ମହିଳା ଏବଂ ତିନି ଜଣ ପୁରୁଷଙ୍କୁ ଗିରଫ କରିଛି ପୁଲିସ୍, ତାଙ୍କ ଭିତରେ ଦୁଇ ଜଣ ଗ୍ରାହକ ଥିଲେ ଏବଂ ଜଣେ ତାଙ୍କର ମୁଖ୍ୟ କାରପଟଦାର ଥିଲେ, ଏବଂ ସେମାନଙ୍କୁ ଗିରଫ କରିକି ବର୍ତ୍ତମାନ କୋର୍ଟ ଚାଲାଣ କରିବ କମିଶନରେଟ୍ ପୁଲିସ୍। କିନ୍ତୁ ଯଦିଓ ଦେଖିବେ ଆପଣ ଏହି ଘରର ଦୃଶ୍ୟ, ଯଦି ଆପଣ ଦେଖିବେ ଏହି ଛୋଟିଆ ଘରେ, ରୋଡ଼ ଉପରେ ସର୍ବସମ୍ମୁଖରେ ଛୋଟିଆ ଘରେ, ଏହି ଘରେ ଚାଲିଥିଲା ସେକ୍ସ ରାକେଟ୍, ଏବଂ ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଏଇ କିଛି ମାତ୍ରାରେ ଜିନିଷ ପଡ଼ିଛି, ପାଣି ବୋଟଲ ପଡ଼ିଛି, ତା ସହିତ ଛୋଟିଆ ଷ୍ଟାଣ୍ଡ ଫ୍ୟାନ୍ ଏଠି ରହିଛି, ଏବଂ ତା ସହିତ କିଛି ଆପତ୍ତିଜନକ ଜିନିଷ ମଧ୍ୟ ଭିତରେ ମଧ୍ୟ ପଡ଼ିଥିବାର ଦୃଶ୍ୟ ବର୍ତ୍ତମାନ ଏଥିରେ ଆମେ କ୍ୟାମେରାରେ କହିଦେଉଛି। ମୁଁ କ୍ୟାମେରା ପର୍ସନ୍ ଗୌତମଙ୍କୁ ଅନୁରୋଧ କରିବି ସେ ବିଭିନ୍ନ ଟିକିନିକେ ଦୃଶ୍ୟ ବର୍ତ୍ତମାନ ଦେଖାଇବେ ଯେ କଟକ ସହର ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କିଭଳି ଭାବରେ ଚାଲିଥିଲା ସେକ୍ସ ରାକେଟ୍, ଯାହାକୁ ଠାବ କରିବାରେ ବା ପଞ୍ଜା ମାରିବାର ସେଥିରେ ସଫଳ ହୋଇଛି କମିଶନରେଟ୍ ପୁଲିସ୍ ବା ମଙ୍ଗଳାବାଗ ଥାନା ପୁଲିସ୍। ନିହାତି ଭାବରେ ଏଇଟା କୋଟି ନା କୋଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ ଯେ କଟକ ସହର ଭିତରେ ଭଡ଼ା ଘରେ କିଭଳି ଭାବରେ ଚାଲୁ ସେକ୍ସ ରାକେଟ୍, ଯେହେତୁ ରାକେଟ୍କୁ ବର୍ତ୍ତମାନ ଠାବ କରିବାରେ ସଫଳ ହୋଇଯାଇଛି କମିଶନରେଟ୍ ପୁଲିସ୍। ଏବଂ ଯେହେତୁ ଆହୁରି ଦୃଶ୍ୟ ଦେଖିବେ, ଯେହେତୁ ସେ ଗ୍ରାହକମାନେ ବର୍ତ୍ତମାନ ଗିରଫ ହୋଇଛନ୍ତି, ଏବଂ ଏଇ ଯେଉଁ ରାସ୍ତା ରହିଛି ଏ ରାସ୍ତାର ଦୃଶ୍ୟ ଦେଖିଲେ ନିହାତି ଭାବରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକିନା ଏଠି ଓହ୍ଲାଇବା ଏବଂ ଚଢ଼ିବା ନିହାତି ଏସବୁ ହେଉଛି ଏହା ଗୋଟେ କୋଣରେ ସଫଳ ହୋଇଛି ମଙ୍ଗଳାବାଗ ଥାନା ପୁଲିସ୍। ଏବଂ ଯେହେତୁ ଗୋଟିଏ ପରେ ଗୋଟିଏ ସାମ୍ନା ବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଥାନାକୁ ବା ମଙ୍ଗଳାବାଗ ଥାନା ପୁଲିସ୍କୁ, ଏବଂ ଖବର ପାଇ ଚଢ଼ଉ କରିଥିଲା, ଚଢ଼ଉ କରିବା ପରେ ଏଠି ଛାପା ମାରିଥିଲା ବା ରେଡ୍ କରିଥିଲା, ରେଡ୍ କରିକି ଧରିଛି ଏହି ଏକ କଟକ ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଚାଲିଥିବା ଏହି ସେକ୍ସ ରାକେଟ୍, ଏହାକୁ ଧରିବାରେ କୋଟି କୋଟି ସଫଳ ହୋଇଛି ବର୍ତ୍ତମାନ କମିଶନରେଟ୍ ପୁଲିସ୍ ମଙ୍ଗଳାବାଗ ଥାନା ପୁଲିସ୍। ଏବଂ ଏହାର ସହିତ ଚେର କେଉଁ କେଉଁ ଜାଗାରେ ଲମ୍ବିଛି, କିଏ କିଏ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ଧରିବାରେ କୋଟା କୋଟି ତଦନ୍ତ ଆରମ୍ଭ କରିବ ପୁଲିସ୍। ଏବଂ ଯେହେତୁ ଯାହା ସୂଚନା ମିଳିଛି ପ୍ରତି ଗ୍ରାହକଙ୍କଠାରୁ 300 ରୁ 500 ଟଙ୍କା ନିଆଯାଉଥିଲା, ଏବଂ ସମସ୍ତେ କଟକ ସହରର ଆଖପାଖ ଅଞ୍ଚଳରୁ ଗ୍ରାହକ ଆସୁଥିଲେ, ଏବଂ ବିଗତ 3 ରୁ 4 ମାସ ଧରି ସେକ୍ସ ରାକେଟ୍ ଚାଲିଥିବା କୁହାଯାଉଛି ଏହି ଘରେ। ଏହା ପୂର୍ବରୁ ମଧ୍ୟ ସେକ୍ସ ରାକେଟ୍ ହୋଇଥିଲା, ପୁଲିସ୍ ରେଡ୍ କରିଥିଲା, ସିଲ୍ କରିଥିଲା, ତାପରେ ପୁଣି ଆରମ୍ଭ ହୋଇଯାଇଛି। ଏବଂ ଏହାର ଭିତରେ କିଏ କିଏ ସବୁ ରହୁଛନ୍ତି କାରପଟଦାର, ତାଙ୍କୁ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ କରିବ ମଙ୍ଗଳାବାଗ ଥାନା ପୁଲିସ୍। କଟକରୁ ପ୍ରଶାନ୍ତ ଗୌତମ, ଇମ୍ରାନ୍ ଖାନ୍, ଅଗଷ୍ଟ ନ୍ୟୁଜ୍।